ଦେଶରେ ବଢୁଛି ମୟୂରଙ୍କ ସଂଖ୍ୟା। ଷ୍ଟେଟ୍ ଅଫ୍ ଇଣ୍ଡିଆଜ୍ ବାର୍ଡ 2020ର ତଥ୍ୟ ଅନୁଯାୟୀ ଗତ 25 ବର୍ଷ ଭିତରେ ଭାରତରେ ମୟୂର ସଂଖ୍ୟା ବୃଦ୍ଧି ପାଇଛି, ତେବେ ଦେଶରେ ଅନ୍ୟ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗତ 5 ବର୍ଷରେ ପ୍ରାୟ 867 ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା 80-50% ହ୍ରାସ ପାଇଛି। ବିଶେଷ କରି ଶାଗୁଣା, ଚିଲ, ଘରଚଟିଆ, ହଳଦୀବସନ୍ତ ଭଳି ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଏପରିକି କେତେକ ପକ୍ଷୀ ବିଲୁପ୍ତ ହେବାକୁ ବସିଲେଣି। ପକ୍ଷୀଙ୍କ ଉପରେ ଅନୁଧ୍ୟାନ କରୁଥିବା 15,000 ବିଶେଷଜ୍ଞଙ୍କ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି।